ଏବେ ରାଜା ଆସୁଛନ୍ତି ତାଙ୍କୁ ଆଠରେ ନେଇ ଆସୁଛନ୍ତି ସହିତ ଆସନ୍ତି ସେ ସମସ୍ତଙ୍କ ସାମ୍ନାରେ ପ୍ରଭୁଙ୍କର ଛେରା ପହରା କରନ୍ତି। କେତେ କି ବିଶେଷ ଲୀଳା କହିଲେ ପ୍ରଭୁଙ୍କର ରାଜା ଠାକୁରଙ୍କର ରାଜା କାହାରି ରାଜା କୁହନ୍ତି ତଥାପି ଠାକୁରଙ୍କର ରାଜା ହେଇ ସେ ଠାକୁରଙ୍କ ପାଖରେ ଝାଡୁ ମାରୁଛନ୍ତି ସଫା କରୁଛନ୍ତି। କି ଲୀଳା ଭଗବାନଙ୍କର ଏଇ ମୂର୍ତ୍ତିଙ୍କର କି ଲୀଳା ସତରେ ଚିନ୍ତା କଲେ ଆପଣ ମାନେ ଆକୁ ଥରେ ଆମ ବିଶ୍ୱାସ କରାଯାଇପାରେନି କିନ୍ତୁ ଏ ଠାକୁର ରାଜା ତାଙ୍କୁ କୁହାଯାଏ ଠାକୁର ରାଜା ଠାକୁରଙ୍କର ସେ ହଉଛନ୍ତି ରାଜା। ଆଜି ହଜାର ହଜାର ଲୋକ ଏଇ ବର୍ଷା ସମୟ ଆପଣ ମାନେ ଅପେକ୍ଷା କରିଛନ୍ତି ସେଇ ପ୍ରଭୁଙ୍କର ଲୀଳା ଦେଖିବା ପାଇଁ। ଏଇ ମନ୍ଦିର କମିଟି ମନ୍ଦିର ପ୍ରଶାସନ ଆପଣଙ୍କର କୃପାର ଟିକେ ଅମୃତ ପାଇପାରିବ ସତରେ ପ୍ରଭୁ ଆମକୁ ଏତିକି ଦିଅନ୍ତୁ ଆଉ ଆମେ ଆପଣଙ୍କ ଠାରୁ କିଛି ଖାଉନୁ। ରାଜା ଏ ରଥ ଉପରକୁ ଆସୁଛନ୍ତି। ଜୟ ଜଗନ୍ନାଥ। ରାଜା ଠାକୁରଙ୍କ ରଥ ଉପରକୁ ଚଳି ସାରିଛନ୍ତି। ଅଳ୍ପ ସମୟ ଭିତରେ ଛେରା ପହରା ଆରମ୍ଭ ହେବ। ତାର ନୀତି ଆପଣମାନେ ଦେଖିବେ। ତେଣୁ ଏ ସୁରକ୍ଷିତ ସମସ୍ତଙ୍କୁ ମିଳିଲା ଆମେ ଯାଉ ରଥ ଦେଖିବା ପାଇଁ ରଥ ଟାଣୁ କିନ୍ତୁ ଏତେ ଜଣଙ୍କ ଭାଗ୍ୟରେ ଜୁଟିଛି ଆପଣମାନେ କରନ୍ତୁ। पृथिव्या सप्तनामवे इदं विष्णुर्विचक्रमे त्रेधा सिदधे पदं समोल्लमध्यमान्तरे त्रिणे पदा विचक्रमे विष्णुर्गोपान् अदाभ्यः अतो धर्माणि धारयन् विष्णु कर्माणि तस्य भजतो कृता। जय जगन्नाथ जय जगन्नाथ हरि बोल हरि बोल हरि हरि तू ध्यान करे विष्णु परमं पदं परमानिते वर्मणाधारयामि सोमस्वान् राजामृते नागवन्तान् पुरर्परि
जयन्तस्वा सुदेवः वदन्तो हृदं मार्गं प्रपद्ये मनोजं प्रपद्ये कामप्राणं प्रपद्ये दध्यो श्रोत्रं प्रपद्ये